ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜି କରିବା ଗୋଟେ ପୋସ୍ତ ଆଉ ମଗଜ ଦେଇକି ମାଛ ତରକାରୀ, ରୋହି ମାଛ ତରକାରୀ। ମୁଁ ଏଠି 1 କେଜିରୁ 1200 ମାଛ ନେଇଯାଇଛି। ଭଲସେ ଧୋଇକି ତା ଦେହରେ ହଳଦୀ ଗୁଣ୍ଡ ଆଉ ଲୁଣ ମ୍ୟାରିନେଟ୍ କରିନେବି, ଆଉ କିଛି ସୋରିଷ ତେଲ ପକାଇକି ମ୍ୟାରିନେଟ୍ କରି 2 ମିନିଟ୍ ରଖିଦେଲା ପରେ ଗୋଟେ ଫ୍ରାଏ ପ୍ୟାନ୍ରେ କଡ଼ାଇରେ ଗୋଟେ 200 ଗ୍ରାମ ତେଲ, 200ରୁ 250 ଗ୍ରାମ ତେଲ ପକାଇକି ପୁରା ଭଲସେ ପୁରା ସବୁ ମାଛକୁ ଫ୍ରାଏ କରିବି। ସବୁ ମାଛକୁ ଫ୍ରାଏ କଲା ଭିତରେ ମୁଁ ଏଠି ମସଲା ବି ରେଡ଼ି କରିନେବି। ଦେଖନ୍ତୁ ମାଛ ପିସ୍ ଗୁଡ଼ା ବହୁତ ବଢ଼ିଆ ହେଇଛି। ମାଛଟା 3 କେଜି ପରେ ଥିଲା ମାଛ, ସେଥିପାଇଁ ପିସ୍ ଗୁଡ଼ା ବହୁତ ବଡ଼ ବଡ଼ ହେଇଛି। ପେଟି ପିସ୍ ଗୁଡ଼ା ବି ବହୁତ ସାଇଜ୍ ହେଇଛି, ପୁରା ବରାବର ସାଇଜ୍। ଖାଇବା ପାଇଁ 5 ଜଣ, ସେଥିପାଇଁ 10 ପିସ୍ ମାଛ ରନ୍ଧା ହେଇଛି, ଆଉ ସବୁ ତକ ଫ୍ରିଜ୍ରେ ଅଛି। ତାପରେ ଏଠି ମୁଁ କାଟି ନେଇଯାଇଛି ପିଆଜ, ଟମାଟର ଆଉ ଅଦା ରସୁଣର ପେଷ୍ଟ ବନେଇ ନେଇଛି। ମାଛ ଭାଜିଲା ଭିତରେ ଏସବୁକୁ ରେଡ଼ି କରିଦେଇଛି। ମାଛଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ଭାଜି ହେଇଛି, ପୁରା ମସ୍ତ ଫ୍ରାଏ ହେଇଛି। ଆପଣମାନେ ଭାଜିଲା ବେଳେ ମାଛକୁ ଟିକେ ସମୟ ମ୍ୟାରିନେଟ୍ କରିକି ରଖିଦେବେ, ମାଛଟା ପୁରା ବହୁତ ବଢ଼ିଆ ଭାଜି ହେବ। ମାଛରେ ତେଲ ହଳଦୀ ଗୋଳିଲା ବେଳେ ଟିକେ ବି ଯେମିତି ପାଣି ନ ରହିବ, ପାଣି ରହିଲେ ସେ ହଳଦୀ ଆଉ ତାର ଯେଉଁ ମସଲା ଗୁଡ଼ା ବାହାରିଯିବ। ସେଇ ତେଲରେ ମୁଁ ମସଲା ରେଡ଼ି କରିବି। ତା ଦେହରେ କିଛି ଅଳେଇଚ, ଲବଙ୍ଗ ଆଉ ଡାଲଚିନି ପକାଇ ନେଉଛି, ଆଉ ତା ଦେହରେ ମଧ୍ୟ କିଛି ଚିନି ବି ଆଡ଼୍ କରିବା, କାହିଁକିନା ମସଲା ଟିକେ ଖାରା ଅଂଶ ରହିବ ବୋଲି ଲାଗୁଛି, ସେଥିପାଇଁ ଟିକେ ଚିନି ଆଡ଼୍ କରୁଛି। ଚିନି ଆଡ଼୍ କଲା ପରେ ଟିକେ ଜିରା ବି ପକାଇବା, ତାର ଟିକେ ବାସ୍ନାଟା ବି ବହୁତ ଭଲ ଆସିବ। 1 ଚାମଚ ଜିରା, କାହିଁକିନା 1.5 କେଜି ଭଳିଆ ମାଛ ତା ଦେହରେ, ସେଥିପାଇଁ ଟିକେ ଅଧିକ ଜିରା ଦିଆହେଲା। ମେଥିଟା ମୁଁ ବାଟି ନଥିଲି, ସେଥିପାଇଁ ମେଥିଟା ବି ଟିକେ ଆଡ଼୍ କଲି। ତେଲଟା ପୁରା ଗରମ ହେଇଗଲା, ସେଥିରେ ପିଆଜ ଆଡ଼୍ କରିଦେବା। ପିଆଜଟା ଭଲସେ ଭାଜି ହେବ, ଆଉ ଜଲ୍ଦି ଭାଜିବା ପାଇଁ ତା ଦେହରେ 1 ଚାମଚ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିସାରିଲା ପରେ ଭଲସେ ମିକ୍ସ କରିକି କଭର୍ କରିଦେବା। କଭର୍ କଲା କରିବା ସତ୍ତ୍ୱେ ଜଲ୍ଦି ବି ହେବ ଆଉ ଟାଇମ୍ ବଞ୍ଚିବ, ମତଲବ ପିଆଜଟା ବହୁତ ଜଲ୍ଦି ନରମ ହେଇଯିବ। ଆଉ ତରକାରୀ ଟେଷ୍ଟ ହେବାର କାରଣ ପିଆଜଟାକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ବ୍ରାଉନ୍ କଲର୍ ହେଇଗଲା, ସେଥିରେ ମୁଁ ପିଆଜ ତେଲରେ ଡାଇରେକ୍ଟ ପକାଇକି ପିଆଜ ଭାଜି ସାରିଲା ପରେ ଡାଇରେକ୍ଟ ଟମାଟୋ ଆଡ଼୍ କରିବି। ଟମାଟୋ ଆଡ଼୍ କରିବାର ଫାଇଦା ହେଇକି ଟମାଟୋ ପୁରା ମେଲ୍ଟ ହେଇଯିବ, ଭଲସେ ତେଲ ସାଙ୍ଗରେ ମିଶିଯିବ, ଅଲଗା ରହିବନି। ସେଥିପାଇଁ ଟମାଟୋ ମୁଁ ସବୁବେଳେ ତେଲରେ ପିଆଜ ପକାଇ ସାରିଲା, ପିଆଜ ଭାଜି ସାରିଲା ପରେ ଟମାଟୋ ଆଡ଼୍ କରେ। ଟମାଟୋ ଭଲସେ ଏବେ କଭର୍ କରିନେବା। କଭର୍ କରିନେଲା ପରେ ଜଲ୍ଦି ଭାଜି ହେଇଯିବ, ଜଲ୍ଦି ଫ୍ରାଏ ହେଇଯିବ। ଦେଖନ୍ତୁ କେତେ ଜଲ୍ଦି ଫ୍ରାଏ ହେଇଯାଉଛି, ପୁରା ବଢ଼ିଆ ସେ ମିକ୍ସ ହେଇଗଲା। ତା ଦେହରେ ଅଦା ରସୁଣ ବାଟିକି ରଖିଥିବା ଅଦା ରସୁଣକୁ ଆଡ଼୍ କରିଦେବା। ଆଉ ଅଦା ରସୁଣକୁ ଫ୍ରାଏ କରିବେ ଯେମିତି ତାର ପୁରା ଅଦା ରସୁଣରେ ଯେଉଁ ପାଣି ଅଂଶ ରହୁଛି ସେଇଟା ପୁରା ସରିଲା ପର୍ଯ୍ୟନ୍ତ। ଏବେ ମଗଜ ଆଉ ପୋସ୍ତ, ତା ଦେହରେ କିଛି କଞ୍ଚା ଲଙ୍କା, ତାକୁ ଆଉ ଟିକେ ସୋରିଷ, ଏସବୁକୁ ମୁଁ ପେଷ୍ଟ ବନେଇକି ରଖିଥିଲି। ସେଇଟା ବି ମଧ୍ୟ ଅଦା ରସୁଣ ପେଷ୍ଟର ପାଣି ମରିସାରିଲା ପରେ ତାପରେ ଏଟାକୁ ଆଡ଼୍ କରିବେ। ଏଟାକୁ ଆଡ଼୍ କଲା ପରେ ଟିକେ ପାଣି ଦେବେ, ବେଶୀ ପାଣି ନୁହଁ। ପାଣି ଦେଇକି ଭଲସେ ଜାରିବେ, କାହିଁକିନା ମସଲା ସହିତ ଭଲସେ ମିକ୍ସ ହେଇସାରିଲା ପରେ ତା ଦେହରୁ ଜାରି ହେଲା ବେଳେ ଯେତେବେଳେ ତେଲ ବାହାରକୁ ବାହାରିବ, ସେତେବେଳେ ଜାଣିବେ ମସଲା ପୁରା ରେଡ଼ି ହେଇଗଲା। ଏବେ ଟିକେ ଘୋଡ଼େଇ ନେବା। ତା ଦେହରେ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଇକି ଭଲସେ ମିକ୍ସ କରିବା। ଆଉ ଏଥିରେ ଗରମ ମସଲା ମଧ୍ୟ 1 ଚାମଚ ନେଇଛି। ଏବେ ଘୋଡ଼େଇ ନେଇଯିବା, ମସଲାଟା ଭଲସେ ସିଝିବ। ଦେଖନ୍ତୁ କେତେ ମସ୍ତ ତେଲ ବାହାରି ସାରିଲାଣି, ତେଲ ଛାଡ଼ିଲାଣି ମସଲାରୁ, ବହୁତ ବଢ଼ିଆ ଭାବେ କଷି ହେଇଗଲାଣି। ଆଉ ଟିକେ ମଧ୍ୟ ଘୋଡ଼େଇ ଦେବା। ମସଲାଟା ପୁରା ଜାରି ହେଇସାରିଲା ପରେ ପାଣି ଦେବା। ମସଲା ତରକାରୀର ଟେଷ୍ଟ ସବୁବେଳେ ମସଲା କଷିବା। ଯେପର୍ଯ୍ୟନ୍ତ ମସଲା ଆପଣଙ୍କର ତେଲ ଛାଡ଼ିନି ମସଲାରୁ, ସେ ପର୍ଯ୍ୟନ୍ତ ତରକାରୀର ଟେଷ୍ଟ ଆସିବନି, ମସଲାର ସ୍ମେଲ୍ ରହିବ, କଞ୍ଚା ସ୍ମେଲ୍। ଯେତେବେଳେ ମସଲାରୁ ତେଲ ଛାଡ଼ିବ, ତେଲ ଅଲଗା ମସଲା ଅଲଗା ହେଇଯିବ, ସେତେବେଳେ ତରକାରୀର ଟେଷ୍ଟ ବାହାରେ। ଏପଟେ ମସଲାଟା ତୟାର ହେଇଗଲାଣି। ମୁଁ ୱାଟର୍ ହିଟର୍ରେ ପାଣି ବି ଗରମ କରିଛି। ଥଣ୍ଡା ପାଣି ଦେବିନି, କାହିଁକିନା ଥଣ୍ଡା ପାଣି ଦେଲେ ତରକାରୀଟା ଟିକେ ଗଡ଼ବଡ଼ ହେବାର ଚାନ୍ସ ଅଛି ଆଉ ଲେଟ୍ ବି ହେବ ଫୁଟିବା ପାଇଁ। ସେଥିପାଇଁ ମୁଁ ପାଣିଟା ଗରମ କରି ରଖିଛି, ଗରମ ପାଣି ଆଡ଼୍ କରିବି। ଏବେ କଭର୍ କାଢ଼ିକି ଦେଖିବା। ଦେଖନ୍ତୁ ପୁରା ମସ୍ତ ମସଲାଟା କଷି ହେଇଗଲାଣି, ପୁରା ସାଇଡ଼୍ରେ ଦେଖନ୍ତୁ ତେଲ ବାହାରିଲା। ଚାରୁମଗଜ ରୋହି ମାଛରେ ଦେଲା ମାନେ ତାର ଟେଷ୍ଟ ପୁରା ଅଲଗା। ଏବେ ପୁରା ବାହାରି ଯାଇଛି ତାର, ମାନେ ତେଲ ଅଲଗା ମସଲା ଅଲଗା ହେଇଯାଇଛି। ମୁଁ ଗରମ ପାଣି କରିକି ରଖିଥିଲି, ଏବେ ଆଡ଼୍ କରିଦେଉଛି। ଆଉ ମାଛ ଅଧିକ ଅଛି, ସେଥିପାଇଁ ଅଧିକ ପାଣି ଦେବାକୁ ପଡ଼ିବ, କାହିଁକିନା ଭଜା ମାଛ ବହୁତ ପାଣି ଟାଣି ନେଇଯିବ। ସେଥିପାଇଁ ପାଣି ବହୁତ ଆଡ଼୍ କଲି, କାହିଁକିନା 5 ଜଣ ଖାଇବେ ସେଥିପାଇଁ। ଦେଖନ୍ତୁ କେତେ ମସ୍ତ ଭାଜି ହେଇଛି ଭଜା ମାଛ। ଏବେ ଆଡ଼୍ କରିନେବା। ରୋହି ମାଛ କି ଭାକୁର ମାଛ ଖାଇବେ ଯେତେବେଳେ, ସବୁବେଳେ ବଡ଼ ମାଛ କାଟିବେ। ବଡ଼ ମାଛ କାଟିଲେ ବହୁତ ଭଲ ଟେଷ୍ଟ ଆସେ, କଣ୍ଟା ବି ବହୁତ କମ୍ ବାହାରେ। ବଡ଼ ବଡ଼ କଣ୍ଟା ଛୋଟ ଛୁଆ କତୁରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆରାମସେ ଖାଇପାରିବେ। ସବୁତକ ମାଛ ଏବେ ଆଡ଼୍ କରିନେଲି, କାହିଁକିନା 2 ମିନିଟ୍ ମୁଁ ତାକୁ ମସଲାକୁ ପାଣି ଦେଇ ସାରିଲା ପରେ ଭଲସେ ଫୁଟେଇ ନେଲା ପରେ 2 ମିନିଟ୍ ପରେ ମାଛ ଆଡ଼୍ କଲି। ମାଛ ଆଡ଼୍ କରିବା 2 ମିନିଟ୍ ଫୁଟିଗଲା, ପାଣି ଫୁଟିଗଲା ପରେ ଏବେ ଧନିଆ ପତ୍ରଟା ଭଲସେ ଆଡ଼୍ କରିନେବା। ଧନିଆ ପତ୍ରଟା ପକାଇ ସାରିଲା ପରେ ତୁରନ୍ତ ଗ୍ୟାସ୍ ବନ୍ଦ କରିକି କଭର୍ କରିନେବେ। ପୋସ୍ତ ମଗଜ ଦେଇକି କେମିତି ରୋହି ମାଛ ରନ୍ଧା ହୁଏ ଆପଣମାନେ ଦେଖିଲେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଏବେ ଆମର ରୋହି ମାଛ